ଫୋନ କରିବ ମତେ ଗୋଟେ କଥା କୁହ ଆଜ୍ଞା କାହାର ସ୍ତ୍ରୀ ଲୋକ ଯାତ୍ରା ନିଶ୍ଚୟ ମତେ ଫୋନ କରିନାହାନ୍ତି ବାବା ଆପଣ ଯେ ସୃଷ୍ଟି ନିୟମ ସେମିତି ମୁଁ ଆପଣ ତ ଯାତ୍ରା କରୁଥିବି ବାବୁ ଯଦି ମୋର କିଛି ସୁବିଧା ଅସୁବିଧା ହେଲା ନାଇଁ ସୁବିଧା ସେମିତି ହୁଏନି ସବୁବେଳେ ଯଦି ପ୍ରକୃତରେ ନା ତମର ବାବୁ କଣ ମୁଁ ଅସୁବିଧା ହେଲା ଆପଣଙ୍କ ଯାଇପାରିବିନି ତମେ ମୋ ନିଜେ ଘରେ ଆସିକି ମନା କଥା ହବ। ଆଜ୍ଞା ହଉ ଠିକ ଅଛି ଶୁଣ ଆଜ୍ଞା। ତମର ରହିବେ ନାଇଁ ନା ତ ସେଇପାଇଁ କାହିଁ ଫୋନ କଲେ ଜାଣିଛୁ ତ ବାବୁ ତୋର ଇଚ୍ଛା ନାହିଁ ନା ବାବୁ ମୁଁ ଆରଥର ମୋର ମନା କଲୁ ଇଚ୍ଛା ଥିଲା କି ନଥିଲା ସେ ଭଗବାନ ମା ତାରିଣୀ ଯିଏ ଜାଣିଛୁ ଯୋଉ ସେଇଥିପାଇଁ ମୁଁ ଠିକ କହୁଥିଲି ଗୋଟେ ଠାକୁର ବଡ ଅଛନ୍ତି ପାର୍ଟି ତୋର ଯିବି ମଙ୍ଗଳ ପାଖରେ କରନ୍ତୁ ରହିବି ନାହିଁ ଶୁଣ ଆଉ ଦେଖ ଆପଣଙ୍କୁ ଛାଡିଲା ପରେ ମତେ ବି ଆଉ ବଡ ପାର୍ଟି ମିଳିବ ମୁଁ ନାଇଁ ମୁଁ ନିହାତି ମନା ଯିବି କଲି ତ ମୁଁ ନିହାତି ଯିବି ହଉ ବାବୁ ମୁଁ ମନା କଲି ତତେ ମତେ ଯେତେବେଳେ କହିବେ ଆପଣ ନେଇକି ପଇସା ଦେଇ ଆସିବି କିନ୍ତୁ ଆଜି ମୁଁ ସେଇପାଇଁ ଫୋନ କଲି ବା ମୁଁ ତୋର ଇଚ୍ଛା ନାହିଁ କି ତତେ ହଁ ବାବୁ ବ୍ୟବସ୍ଥା କରିବି ତୁ କେତେବେଳେ ଆସିପାରିବୁ ହଉ ଆପଣ ଯେତେବେଳେ କହିବେ ମୁଁ ଯିବି ତୁ ଯୋଉଠି ମୁଁ ଥାଇ ନଥାଏ ସେ ଯୋଉ ତୋ କାଗଜ ମୁଁ ଦେଇଥିବି ଗଲାବେଳେ ମୁଁ କାଗଜ ବାବୁ କାଗଜ କାହିଁ ନେବି କାଗଜ ଆଣିବିନି ବାବୁ ନାଇଁ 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 ତୋ ନା କାଗଜ କେମିତି ରଖିବି ତୁ ରଖିଛି କି ନାଇଁ ବାବୁ ହାତ ରଖିଛି କି ବାବୁ କୁହନ୍ତୁ ମୁଁ କୋଉଠି ନେଇକି ଦେଇକି ଆସିବି ତୁ ଢାବାକୁ ପଳେଇ ଆସିବୁ ବାବୁ ତୁ ମୁଁ ଥାଇ ନଥାଏ ତୁ ତୋ କାଗଜ ଦେଇଯିବି ବାବୁ କେତେବେଳେ ଆସିବୁ ବାବୁ ମୁଁ ଦିଟା ମୁଁ ଯାହା କହିଲେ ପଇସା ଉତ୍ତର ଦେବି ନାଇଁ ନାଇଁ ଆଉ 10ଟା ଖଣ୍ଡେ ବେଳକୁ ମୋର ଆଜି ବୁକିଂ କେମିତି ଦେବେ ବାବୁ ଆପଣ କେତେ ସମୟ ରହିବେ କହୁନାହାନ୍ତି ମୋ ଥାଇ କଣ ଅଛି ମୁଁ ଥାଇ ନଥାଏ ତୋର ଅସୁବିଧା ଅଛି କି ନା ବାବୁ ନା ବାବୁ ହାତରେ କଣ ଅଛି ଫୋନ କରିବ ମତେ ଗୋଟେ କଥା କୁହ ଆଜ୍ଞା କାହାର ସ୍ତ୍ରୀ ଲୋକ ଯାତ୍ରା ନିଶ୍ଚୟ ମତେ ଫୋନ କରିନାହାନ୍ତି ବାବା ଆପଣ ଯେ ସୃଷ୍ଟି ନିୟମ ସେମିତି ମୁଁ ଆପଣ ତ ଯାତ୍ରା କରୁଥିବି ବାବୁ ଯଦି ମୋର କିଛି ସୁବିଧା ଅସୁବିଧା ହେଲା ନାଇଁ ସୁବିଧା ସେମିତି ହୁଏନି ସବୁବେଳେ ଯଦି ପ୍ରକୃତରେ ନା ତମର ବାବୁ କଣ ମୁଁ ଅସୁବିଧା ହେଲା ଆପଣଙ୍କ ଯାଇପାରିବିନି ତମେ ମୋ ନିଜେ ଘରେ ଆସିକି ମନା କଥା ହବ। ଆଜ୍ଞା ହଉ ଠିକ ଅଛି ଶୁଣ ଆଜ୍ଞା। ତମର ରହିବେ ନାଇଁ ନା ତ ସେଇପାଇଁ କାହିଁ ଫୋନ କଲେ ଜାଣିଛୁ ତ ବାବୁ ତୋର ଇଚ୍ଛା ନାହିଁ ନା ବାବୁ ମୁଁ ଆରଥର ମନା ମୋର କଲୁ ଇଚ୍ଛା ଥିଲା କି ନଥିଲା ସେ ଭଗବାନ ମା ତାରିଣୀ ଯିଏ ଜାଣିଛୁ ଯୋଉ ସେଇଥିପାଇଁ ମୁଁ ଠିକ କହୁଥିଲି ଗୋଟେ ଠାକୁର ବଡ ଅଛନ୍ତି ପାର୍ଟି ତୋର ଯିବି ମଙ୍ଗଳ ପାଖରେ କରନ୍ତୁ ରହିବି ନାହିଁ ଶୁଣ ଆଉ ଦେଖ ଆପଣଙ୍କୁ ଛାଡିଲା ପରେ ମତେ ବି ଆଉ ବଡ ପାର୍ଟି ମିଳିବ ମୁଁ ନାଇଁ ମୁଁ ନିହାତି ମନା ଯିବି କଲି ତ ମୁଁ ନିହାତି ଯିବି ହଉ ବାବୁ ମୁଁ ମନା କଲି ତତେ ମତେ ଯେତେବେଳେ କହିବେ ଆପଣ ନେଇକି ପଇସା ଦେଇ ଆସିବି କିନ୍ତୁ ଆଜି ମୁଁ ସେଇପାଇଁ ଫୋନ କଲି ବା ମୁଁ ତୋର ଇଚ୍ଛା ନାହିଁ କି ତତେ ହଁ ବାବୁ ବ୍ୟବସ୍ଥା କରିବି ତୁ କେତେବେଳେ ଆସିପାରିବୁ ହଉ ଆପଣ ଯେତେବେଳେ କହିବେ ମୁଁ ଯିବି ତୁ ଯୋଉଠି ମୁଁ ଥାଇ ନଥାଏ ସେ ଯୋଉ ତୋ କାଗଜ ମୁଁ ଦେଇଥିବି ଗଲାବେଳେ ମୁଁ କାଗଜ ବାବୁ କାଗଜ କାହିଁ ନେବି କାଗଜ ଆଣିବିନି ବାବୁ ନାଇଁ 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 ତୋ ନା କାଗଜ କେମିତି ରଖିବି ତୁ ରଖିଛି କି ନାଇଁ ବାବୁ ହାତ ରଖିଛି କି ବାବୁ କୁହନ୍ତୁ ମୁଁ କୋଉଠି ନେଇକି ଦେଇକି ଆସିବି ତୁ ଢାବାକୁ ପଳେଇ ଆସିବୁ ବାବୁ ତୁ ମୁଁ ଥାଇ ନଥାଏ ତୁ ତୋ କାଗଜ ଦେଇଯିବି ବାବୁ କେତେବେଳେ ଆସିବୁ ବାବୁ ମୁଁ ଦିଟା ମୁଁ ଯାହା କହିଲେ ପଇସା ଉତ୍ତର ଦେବି ନାଇଁ ନାଇଁ ଆଉ 10ଟା ଖଣ୍ଡେ ବେଳକୁ ମୋର ଆଜି ବୁକିଂ କେମିତି ଦେବେ ବାବୁ ଆପଣ କେତେ ସମୟ ରହିବେ କହୁନାହାନ୍ତି ମୋ ଥାଇ କଣ ଅଛି ମୁଁ ଥାଇ ନଥାଏ ତୋର ଅସୁବିଧା ଅଛି କି ନା ବାବୁ ହାତରେ ନା ବାବୁ କଣ ଅଛି